2017 ସେପ୍ଟେମ୍ବରରେ କେନ୍ଦ୍ର ସରକାର ସୌଭାଗ୍ୟ ଯୋଜନା ଆରମ୍ଭ କରିଥିଲେ। ଲକ୍ଷ୍ୟ ଥିଲା 2018 ଶେଷ ସୁଦ୍ଧା ଦେଶରେ କେହି ବି ଅନ୍ଧାରରେ ରହିବେ ନାହିଁ, ପ୍ରତି ଘରେ ଜଳିବ ବିଜୁଳି। କିନ୍ତୁ ଯୋଜନାଟି ପହଞ୍ଚିବା ପୂର୍ବରୁ ବାଟବଣା ହୋଇଯାଇଥିବା ଅଭିଯୋଗ ହେଉଛି। ଏପରି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଗଜବାହାଲ ପଞ୍ଚାୟତର ଧଅଁରା ଖମର ଗାଁରେ। ଏହି ଗାଁର ଲୋକସଂଖ୍ୟା ପ୍ରାୟତଃ 400ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଆଦିବାସୀ ଓ ଓବିସିର 81ଟି ପରିବାର ବସବାସ କରୁଛନ୍ତି। ସେମାନଙ୍କ ଜୀବନ ଜୀବିକା ଚାଷ ଏବଂ ଦିନ ମଜୁରିଆ ଉପରେ ନିର୍ଭର କରେ। ବର୍ତ୍ତମାନ ଗାଁର ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି ବିଦ୍ୟୁତ ସେବା। 2 ବର୍ଷ ପୂର୍ବେ ଏହି ଗାଁରେ 63 କେଭିର ବିଦ୍ୟୁତ ଟ୍ରାନ୍ସଫର୍ମର ପସା ହୋଇ ବିଦ୍ୟୁତ ଖୁଣ୍ଟ ପୋତା ହେବା ସହ ତାରଟଣା କାର୍ଯ୍ୟ ସରିଥିଲେ ହେଁ ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇନଥିବାରୁ 30ଟି ପରିବାର ଅନ୍ଧାରରେ ଜୀବନ ବିତାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପୁଷ୍ପା ଭାଇ, ଆମ ଗାଁ ଧରାଖମନ ଆଜ୍ଞା, ଆମ 2 ବର୍ଷ ହେଲା ନ ଲାଇନ୍ ନେଇ ପାଇବା, ଆର ଅନ୍ଧାରରେ ରହିଯାଉଛୁଁ, ଆର ସରକାର ମାନେ କେନ୍ତା ଆମକୁ ଗରିବ ଲୋକମାନଙ୍କୁ ଲାଇନ୍ ନେଇ ଦଉଛନ୍। ମୋର ନାଁ ଜିତେନ୍ଦ୍ର ଭାଇ, ଗାଁ ଧରାଖମନ ଆଜ୍ଞା। ଆରୁ ଲାଇନ୍ ଆମେ ସୌଭାଗ୍ୟ ଲାଇନ୍ ପାଇବାର ଲାଗି 2 ବର୍ଷ ହେଲା ଆମେ ପାଇନାଇ, ଅନ୍ଧାରେ ଏଇଟା ସବୁଦିନ ଏନ୍ତା ରହିଯାଇଛୁ। ଅନ୍ୟପଟେ 2005-06 ମସିହାରେ ଏହି ଗାଁର ବିପିଏଲ ପରିବାର ପାଇଁ 10 କେଭିର ଟ୍ରାନ୍ସଫର୍ମର ଯୋଗେ 45ଟି ପରିବାରକୁ ବିଦ୍ୟୁତ ସେବା ଯୋଗାଇ ଦିଆଯାଇଛି। 45 ପରିବାର ପାଇଁ 10 କେଭି ଟ୍ରାନ୍ସଫର୍ମରରୁ ବିଦ୍ୟୁତ ଶକ୍ତି କମ୍ ହେଉଥିବାରୁ ଗାଁ ଲୋକଙ୍କୁ ବିଦ୍ୟୁତ ସେବା ପାଇବାରେ ଅସୁବିଧା ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗାଁରେ ଅଧିକ ବିଦ୍ୟୁତ ଶକ୍ତି ସମ୍ପନ୍ନ ଟ୍ରାନ୍ସଫର୍ମର ସ୍ଥାପନ କରିବା ସହ ବିଦ୍ୟୁତ ସଂଯୋଗରୁ ବଞ୍ଚିତ ପରିବାରକୁ ସୌଭାଗ୍ୟ ଯୋଜନାରେ ସାମିଲ କରି ବିଦ୍ୟୁତ ସେବା ଯୋଗାଇ ଦେବାକୁ ବାରମ୍ବାର କଳାହାଣ୍ଡି ଜିଲ୍ଲାପାଳ ଏବଂ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ମୋ ନାଁ ଅନିରୁଦ୍ଧ ପଟେଲ, ଗାଁ ବିକାଶ କମିଟିର ପ୍ରେସିଡେଣ୍ଟ ଅଛେ। ଭାଗ୍ୟ ଜ୍ୟୋତି ଲାଇନ 2 ବର୍ଷ ହେଲା ଟ୍ରାନ୍ସଫର୍ମର ଦେଇଛନ୍, ତାର ଅଧାଧୁ ଟାଣି ଦେଇଛନ୍, 30 ଘର ବାକି ଅଛନ୍, କାହାକେ ନି ଦେବା। କଲେକ୍ଟରକୁ ବି ଭେନ୍ନୁ, କଲେକ୍ଟର ବି ନି ଶୁଣବା, କି SDOକେ ଫୋନ୍ କଲେ ବି SDO ଆମରଟା ନି ଶୁଣବା। କଳାହାଣ୍ଡି କର୍ଲାମୁଣ୍ଡାରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।